ଏଣିକି ବାଇକ୍ର ଗତି ଦ୍ରୁତ ଥିଲେ ବି ଆକ୍ସିଡେଣ୍ଟ ହେଲେ ଆଉ ଲୋକଙ୍କ ଜୀବନ ଯିବ ନାହିଁ, କାରଣ ଏମିତି କିଛି କରି ଦେଖାଇଛନ୍ତି ବାଲିଆପାଳର ଜଣେ କୁଲି ବୈଜ୍ଞାନିକ। ମୋ ସହଯୋଗୀ କହିବି ସେ ଦେଖାଇବେ। ଏ ହେଉଛୁ ଯେଉଁ ପ୍ରୋଜେକ୍ଟ କରାଯାଇଛି ଏଠି, ଯେଉଁଠି ଜଣେ କୁନି ବୈଜ୍ଞାନିକ ଏମିତି କିଛି କରି ଦେଖାଇଛନ୍ତି ଯେଉଁ ବାଇକ୍ ଆକ୍ସିଡେଣ୍ଟ ହେଲେ ଆଉ ବାଇକ୍ ଆରୋହୀଙ୍କର ଲୋକଙ୍କର ଜୀବନ ଯିବ ନାହିଁ। ସେ ଏଭଳି କାହିଁକି କଲେ, କ'ଣ ରହିଛି ଏହାର ରହସ୍ୟ କ'ଣ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କୁନି ବୈଜ୍ଞାନିକ। କ'ଣ ହେଇଛି ଏହାର, କ'ଣ ହେଲେ ଲୋକଙ୍କର ଫାଇଦା, ଆକ୍ସିଡେଣ୍ଟ ହେଲେ ଲୋକର କ'ଣ କାହିଁକି ଜୀବନ ଯିବ? ସାର୍, କାରଣ ବାଇକ୍ରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ ତ ସବୁ ଲୋକ ଇଞ୍ଜୁରୀ ହୁଅନ୍ତି କି ଡେଥ୍ ବି କରିଯାଆନ୍ତି। ବାଇକ୍ରେ ଆକ୍ସିଡେଣ୍ଟ ହେଲେ ମାନେ ସିଭିଅର୍ ଆକ୍ସିଡେଣ୍ଟ ହୁଏ, ତ ଚାରିଚକିଆ ଯାନରେ ଏୟାରବ୍ୟାଗ୍ ସିଷ୍ଟମ୍ ଥାଏ କାର୍ରେ, ତ ସେମାନେ ସେଫ୍ ହେଇଯାଆନ୍ତି। କିନ୍ତୁ ଯେତେବେଳେ ବାଇକ୍ରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ ସେମିତି କିଛି ସିଷ୍ଟମ୍ ଏଥିରେ ନଥାଏ, ତ ତେଣୁ ବାଇକ୍ ତ ଯେତେ ମାନେ ରାସ୍ତାରେ ଯେତେ ପରିମାଣ ବଢ଼ିଛି ତାଠୁ ଗାଡ଼ିର ପରିମାଣ ଆହୁରି ବଢ଼ୁଛି। ସବୁ ଲୋକ ଆଜିକାଲି ବାଇକ୍ର ବ୍ୟବହାର କରୁଛନ୍ତି, ତ ତେଣୁ କ'ଣ କରି ଦେଖାଇବେ ଆମ ଦର୍ଶକମାନେ ଦେଖିବେ ଆଜି ଯେ କାହିଁକି ବାଇକ୍ରେ ବାଇକ୍ ଆକ୍ସିଡେଣ୍ଟ ହେଲା ପରେ କାହିଁକି ଲୋକଙ୍କର ଜୀବନ ଯିବ ନାହିଁ। ଯେମିତି ଅନେକ ସମୟରେ ଆମେ ଦେଖିଛୁ ବଡ଼ ବଡ଼ କାର୍ରେ ଆକ୍ସିଡେଣ୍ଟ ହେଲେ ସେଥିରୁ ଏୟାର ବ୍ୟାଗ୍ ବାହାରିଥାଏ, କି ବାଇକ୍ରୁ ଏୟାର ବ୍ୟାଗ୍ କିଭଳି ବାହାରିବ, କିଭଳି ଲୋକଙ୍କର ଜୀବନ ବଞ୍ଚିବ, ତାହା ଆମକୁ ଟିକେ କରିକି ଦେଖାଇବେ ଆଉ କହିବେ ବିଷୟରେ। ଆଜ୍ଞା ସାର୍, କହୁଛି ଦେଖ, ଯେତେବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେବ ତ ଆକ୍ସିଡେଣ୍ଟ ହେଲେ କ'ଣ ହେଉଛି, ସେଇଟା ଗାଡ଼ିଟା ପଲ୍ଟି ପଡ଼ୁଛି, ତ ପଲ୍ଟି ପଡ଼ିଲାକୁ ଯେତେବେଳେ ସିଏ ଯିଏ ଗାଡ଼ି ଚଲାଉଛି ସେ କ'ଣ କରୁଛି ନା, ସିଏ ତା ସ୍ଥାନରୁ ବାହାରେ ଠିକିରି ଯାଉଛି, ଯାହାଫଳରେ ତା'ର ଇଞ୍ଜୁରୀ ହେଉଛି କି ଡେଥ୍ ବି କରିଯାଉଛନ୍ତି, ମୁଣ୍ଡ ମାଡ଼ ହେଇଯାଉଛି। ତ କ'ଣ ହେବ ନା, ଏୟାରବ୍ୟାଗ୍ ସିଷ୍ଟମ୍ଟା ଲାଗିବ ୟାର ସିଟ୍ରେ, ତ ସିଟ୍ରେ ଏୟାରବ୍ୟାଗ୍ ସିଷ୍ଟମ୍ ଲାଗିବ ଆଉ ସେନ୍ସର୍ ଗୋଟେ ଲାଗିବ। ତ କ'ଣ ହେବ ନା, ଯେତେବେଳେ ସିଏ ତା ସିଟ୍ ସହିତ ତା'ର ବଡି ସହିତ କନେକ୍ସନ୍ ରହିବ ବେଲ୍ଟର, ତ କ'ଣ ହେବ ନା, ଯେତେବେଳେ ସିଏ ତା'ର ଆକ୍ସିଡେଣ୍ଟ ହେଇକି ଯେତେବେଳେ ସିଏ ବାହାରିବ ସେଇଠୁ, ତ ସିଏ ସିଟ୍ ସହ ବାହାରିବ। ଯେତେବେଳେ ସିଏ ସିଟ୍ଟା ତା ସ୍ଥାନରୁ ଉଠିବ, ସେନ୍ସର୍ଟା ସେନ୍ସିଟ୍ କରିକି ଏୟାରବ୍ୟାଗ୍କୁ ସାଙ୍ଗେ ସାଙ୍ଗେ କ'ଣ କରିବ ନା, ସିଗ୍ନାଲ୍ ଦେବ। ସିଗ୍ନାଲ୍ ଦେଲେ କ'ଣ ହେବ ନା, ଏୟାରବ୍ୟାଗ୍ଟା ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ନା, ଅନ୍ ହେଇଯିବ। ଏୟାରବ୍ୟାଗ୍ ଅନ୍ ହେଇଗଲା ପରେ ଏୟାରବ୍ୟାଗ୍ ଭିତରକୁ ହାବା ଚାଲିଯିବ, ଯାହାଫଳରେ ସିଏ କଚାଡ଼ି ପଡ଼ିଲେ ମଧ୍ୟ ତା'ର ବଡିକୁ ସେଭ୍ କରିଦେବ ଏୟାରବ୍ୟାଗ୍। ଏୟାରବ୍ୟାଗ୍ ଉପରେ ପ୍ରେସର୍ ବଢ଼ିବ, ତା ବଡିରେ କିଛି ପ୍ରେସର୍ ବଢ଼ିବ ନାହିଁ, ଯାହାଫଳରେ ତା ବଡିଟା ସେଭ୍ ହେଇଯିବ ଆଉ ଲୋକଟା ସେଭ୍ ହେଇଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିର ଦିନରେ ଏମିତି ଯଦି ଆମେ କହିବା, ଅଧିକ ଟଙ୍କା ଦେଇ ଯେତେବେଳେ ଆମେ କାର୍ କିଣୁଛେ, କାର୍ରେ ଆକ୍ସିଡେଣ୍ଟ ହେଲେ ଲୋକଙ୍କର ଜୀବନ ବଞ୍ଚିଯାଉଛି, କାରଣ ସେଥିରେ ଏୟାରବ୍ୟାଗ୍ ରହୁଛି, ଯାହାଫଳରେ ବାଇକ୍ ଆରୋହୀ କିମ୍ବା ଯେଉଁ କାର୍ ଆରୋହୀ ରହିଛନ୍ତି ତାଙ୍କର ଜୀବନ ବଞ୍ଚୁଛି। ହେଲେ ଆଜିକ ଦିନରେ ଏଭଳି ଏକ ନୂତନ କରି ଦେଖାଇଛନ୍ତି ଏ ବାଲିଆପାଳର କୁନି ଯୁବକ, ଯେଉଁଥିରେ ବାଇକ୍ରେ ଆକ୍ସିଡେଣ୍ଟ ହେଲେ ମଧ୍ୟ ଆରୋହୀଙ୍କର ଜୀବନ ଯିବ ନାହିଁ। ଆମ ସହିତ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ସାର୍, ଆପଣ ଅର୍ଗସ୍କୁ ସ୍ୱାଗତ। କ'ଣ ଦେଖିଲେ ଏ ଯେଉଁ ଛାତ୍ର ଜଣେ ଏଭଳି ଏକ ନୂଆ କରି ଦେଖାଇଛନ୍ତି, କେମିତି ଜାଣିଲେ ଇଏ ଆପଣମାନଙ୍କ ସହିତ କେମିତି ଆଲୋଚନା କରିଥିଲେ, କ'ଣ କହିବେ? ଏନେଇ ପିଲାମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଅଛି, ସେମାନେ ବହୁତ କଥା ଚିନ୍ତା କରି ନୂଆ ନୂଆ ସବୁ ଉଦ୍ଭାବନ ଏବଂ ଆବିଷ୍କାର କରିଛନ୍ତି, ଏବଂ ଆଜି 108 ପ୍ରୋଜେକ୍ଟ ଆମର ବ୍ଲକ ତରଫରୁ ସ୍ଥାନିତ ହୋଇଛି, ସେଥିରୁ ପ୍ରାୟ ସବୁଗୁଡ଼ିକ ନୂଆ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟରୁ ଦେଖିଲେ ଆମେ। ଏବେ ଯେଉଁ କୁନି ଯୁବକ ବିଷୟରେ, କୁନି ବୈଜ୍ଞାନିକ ଯେଉଁ ଯୁବକ ରହିଛନ୍ତି, ସେ ତାଙ୍କର ଏଭଳି ଜଣେ ନୂଆ ପ୍ରୋଜେକ୍ଟକୁ ଦେଖାଇବା, ଓଡ଼ିଶାକୁ ଦେଖାଇବା, କିମ୍ବା ଯେଉଁ ବାଇକ୍ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ, ବାଇକ୍ ଆକ୍ସିଡେଣ୍ଟ ହେଲେ ବି ଲୋକଙ୍କର ଜୀବନ ଯିବ ନାହିଁ, ଏଇଟା କ'ଣ କହିବେ? ପ୍ରକୃତରେ ଯେଉଁ ପ୍ରକଳ୍ପଟି ଦେଖା ହେଇଛି, ବାସ୍ତବରେ ଯଦି ସେଇଟା ସରକାର ନେବେ ଏବଂ ସେଇଭଳି ଜିନିଷ ତିଆରି କରିକି ସବୁ ଲୋକଙ୍କୁ ଯୋଗାଇ ଦିଆଯିବ ବା କିଣିବା ପାଇଁ ସୁଯୋଗ ମିଳିବ, ନିଶ୍ଚିତ ଭାବରେ କାର୍ରେ ଯେମିତି ଡ୍ରାଇଭର ବା ଯାତ୍ରୀମାନେ ସୁରକ୍ଷିତ ହେଉଛନ୍ତି, ବାଇକ୍ ଚାଳକ ଯଦି ସେଇଟାକୁ ତାଙ୍କର ବ୍ୟବହାର କରିବେ, ନିଶ୍ଚିତ ଭାବରେ ଦୁର୍ଘଟଣାରୁ ସେମାନେ ତିଷ୍ଠି ପାରିବେ ବା ବଞ୍ଚିପାରିବେ। ନିଶ୍ଚିତ ଭାବରେ ଆମେ ଶିକ୍ଷକଙ୍କ ସହିତ ଆଲୋଚନା କଲୁ, କୁନି ଯୁବକଙ୍କ ସହିତ ଆଲୋଚନା କଲୁ, ଯାହା ସେ ଯେଉଁ ଭଳିଆ ଦେଖାଇଲେ, ଯଦି ସରକାର ଏହାକୁ ସ୍ୱାଗତ କରିବେ ତେବେ ଆଗାମୀ ଦିନରେ ବାଇକ୍ରୁ ମଧ୍ୟ ଲୋକଙ୍କର ଜୀବନ ସୁରକ୍ଷିତ ହୋଇ ବଞ୍ଚିପାରିବେ। ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ସାର୍ ଅର୍ଗସ୍କୁ ସ୍ୱାଗତ କରିବି। ଆଜ୍ଞା, ଏଭଳି ଜଣେ ଯୁବକ, ଜଣେ ଯୁବ ବୈଜ୍ଞାନିକ ଏମିତି ଏକ କାର୍ଯ୍ୟ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି? ପିଲାମାନଙ୍କ ମଧ୍ୟରେ ଏବେ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିଛି ଏବଂ ପିଲାମାନେ ନୂଆ ନୂଆ ଉଦ୍ଭାବନ କରୁଛନ୍ତି। ଅଭିନବ ଯେଉଁ ପିଲାଟି ଏହା ଉଦ୍ଭାବନ କରିଛି, ସ୍ୱାଗତଯୋଗ୍ୟ। ଯଦି ଏହି ପ୍ରକଳ୍ପଟିକୁ କମ୍ପାନୀମାନେ ନେଇ ବାଇକ୍ରେ ଏହି ବ୍ୟବସ୍ଥା କରନ୍ତି, ତେବେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ହ୍ରାସ ପାଇବ ଏବଂ ସରକାର ଏହି ପ୍ରକଳ୍ପ ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ଆମେ ଶିକ୍ଷକମାନେ ଥିଲେ ଶିକ୍ଷକମାନଙ୍କ ସହିତ ଆଲୋଚନା କଲୁ, କୁନି ବୈଜ୍ଞାନିକ ଥିଲେ କୁନି ବୈଜ୍ଞାନିକ ସହିତ ଆମେ ଆଲୋଚନା କଲୁ। ଯଦି ସରକାର ଏଭଳି ଏକ ଯଦି ପ୍ରୋଜେକ୍ଟକୁ ଆଗାମୀ ଦିନରେ ଯଦି ଆଗକୁ ନିଅନ୍ତି ତାହେଲେ ଏଭଳି ଏକ ଏଭଳି କୁନି ବୈଜ୍ଞାନିକମାନେ ଆଗାମୀ ଦିନରେ କିଛି ନୂଆ ନୂଆ କରି ଆବିଷ୍କାର କରିବେ, ଲୋକଙ୍କୁ ଆଣିବେ, ଆମ କିଭଳି ଯେଉଁ ସଡ଼କ ଦୁର୍ଘଟଣାରୁ ଲୋକଙ୍କ ଜୀବନ ଯାଉଥିଲା ଜୀବନକୁ ବଞ୍ଚାଇବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।